ଏଲ୍ଏସିରେ ଥମୁନି ଉତ୍ତେଜନା। ପୂର୍ବ ଲଦାଖ ସେନାପା ପର୍ବତ ଅଞ୍ଚଳରେ ଚୀନ ସେନାର ପୁଣି ଗୁଳିମାଡ଼। ଅନୁପ୍ରବେଶ ଉଦ୍ୟମ ବେଳେ କଡ଼ା ଜବାବ ଦେଲା ଭାରତୀୟ ସେନା। ରିୟାଙ୍କ ଗିରଫଦାରୀ କେବେ? ଡ୍ରଗ୍ସ ଲିଙ୍କରେ ଆଜି ପୁଣି ଜେରା କରିବ ଏନ୍ସିବି। ବିଷୟର ଯାଞ୍ଚ କରିବ ଏମ୍ସ ଟିମ୍। ସୁଶାନ୍ତଙ୍କୁ ବିଷ ଦିଆଯାଇଥିବା ଅଭିଯୋଗର ପୁଣି ହେବ ତଦନ୍ତ। କମ୍ୟୁନି ସଂକ୍ରମଣ ଲଗାତାର ଦ୍ୱିତୀୟ ଥର। ଭାରତରେ 90,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ସେପଟେ ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9 ଲକ୍ଷ ନିକଟତର। 2,74,00,000 ଆକ୍ରାନ୍ତ। କିଏ କହୁଛି ସତ, ବର୍ଷା ଅନୁଭବ ନା ପିଟିସନ? କହୁଥିଲେ ରହୁନାହାନ୍ତି ଏକାଠି। ସେପଟେ ସୋସିଆଲ ମିଡିଆରେ ବନ୍ଦେ ଉତ୍କଳ ଜନନୀ ଗୀତର ଭିଡିଓ ଭାଇରାଲ। 12 ଅକ୍ଟୋବର ସୁପ୍ରିମକୋର୍ଟରେ ଲଢ଼େଇ। ରାତି 10:30 ଯାଏ ଖୋଲିବ ମଦ ଦୋକାନ। କାଉଣ୍ଟରରେ ଅଧିକ ସମୟ ମଦ ବିକ୍ରିକୁ ସରକାରଙ୍କ ଅନୁମତି। ପୂର୍ବରୁ 6:00 ଯାଏ ମଦ ଦୋକାନ ଖୋଲିବାକୁ ଥିଲା ଅନୁମତି। ଅସହାୟ କରିଦେଲା ସରକାରୀ ଯୋଜନା। ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ସରକାରୀ ଆବାସ ଯୋଜନା। ନିଜ ଘର ପରିବାର ସହ ଗାଁ ଛାଡ଼ି ରାଜଧାନୀରେ କେନ୍ଦ୍ରାପଡ଼ାର ଦୁର୍ଯ୍ୟୋଧନ ମହାପାତ୍ର।